ଜୟ ଶ୍ରୀରାମ ଦୋସ୍ତ। ଆଉ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣିଛନ୍ତି ଆପଣମାନେ ସବୁ, ଆଜି ହେଉଛି ଆମର ପବିତ୍ର ଶାମ୍ବ ଦଶମୀ। ଆଉ ଶାମ୍ବ ଦଶମୀରେ ମାନେ ସାତ ଘଡ଼ି, ଆଉ ସାତ ଘଡ଼ିରେ ଆମର ବଢ଼ା ହୁଏ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରାହୁଏ, ବଢ଼ା ହୁଏ। ତ ଆମର ବଢ଼ା ହୁଏ ଏଠି ଛେନାପୋଡ଼, ଛେନା ମୁଡ଼କି, ଷ୍ଟିମ୍ ଆଉ ରସଗୋଲା, ଆଉ ପିଠା ବି ହେଇଛି, କଦଳୀ ରହିଛି, ନଡ଼ିଆ ରହିଛି। ଆଉ ପୂଜା ଆରମ୍ଭ ହେଇଗଲାଣି। ଆମର ଏଥର ନୂଆ ପୂଜାରୀ ଆସିଛନ୍ତି, ଆମ ନୂଆ ପୂଜାରୀ ଆସିଛନ୍ତି ପୂଜା କରିବା ପାଇଁ। ସ୍ପେଶାଲ ପୂଜାରୀଙ୍କୁ ମଗା ହେଇଛି ଏଥର, ଆଉ ଇଏ ପୂଜା କରିବେ ଏଥର। ଆମର ବାପା ମା ଯାଇଛନ୍ତି, ଯେଉଁ ଆମର ଠାକୁରଙ୍କ ସମ୍ମିଳନୀରେ ଯାଇଛନ୍ତି ବାହାରକୁ, ଖଡ଼ଗପୁର ପାଖକୁ ଯାଇଛନ୍ତି। ଇଏ ନୂଆ ପୂଜାରୀ ଏବେ ଘଣ୍ଟି ବଜେଇଲେଣି, ଏବେ ପୂଜା କରିବେ। ଆଉ ଆଜି ତ ଆମର ମିଠା ବଢ଼ା, କାହାର ଆଉ କାହାର କ'ଣ କେମିତି ହୁଏ, ଆମର ତ ଯାହା ହୁଏ ମୁଁ ତ ଜଣାଇଦେଲି। ଆଉ କାହାର କ'ଣ ହୁଏ ସବୁ ଆପଣମାନେ ବି ଜଣାନ୍ତୁ, ଦେଖିବା କ'ଣ କାହାର ହେଉଛି କ'ଣ ନାହିଁ, କମେଣ୍ଟର ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି ବୋଲି ଭାବୁଥିଲି। ମୁଁ ଏଇ ରିସେଣ୍ଟଲି କିଛି ଦିନ ତଳେ ଯାଇଥିଲି, ଫୁଲ ଆଣିଥିଲି, ଗଛ କିଛି ଲଗେଇଥିଲି। ଆପଣମାନେ ଦେଖନ୍ତୁ, ବଢ଼ିଆ ସେ ଫୁଲ ସବୁ ଫୁଟୁଛି। ଡାଲିଆ, ଜିନିଆ ଏସବୁ ଆଣିଥିଲି। ଆଉ ଗୋଟେ ଏଇ ଫୁଲଟା ଆଣିଥିଲି, ଏହାର ନାଁ ହେଉଛି ରେଡ଼୍ ଗାର୍ବେଜ୍। ଏଇଟା ବଢ଼ିଆ, ଏଇ ଫୁଲଟା ଫୁଟୁଛି, ବହୁତ ଦିନ ପର୍ଯ୍ୟନ୍ତ ଏ ଫୁଲଟା ରହୁଛି। ଆଉ ତ ଆଣିଥିଲି ଜିନିଆ ଆଣିଥିଲି, ଏ ଡାଲିଆ ଲଗେଇଥିଲି, ଡାଲିଆରେ ଏଇ କଢ଼ ଧରିଲାଣି, ଫୁଟିବ ଏଇଟା କିନ୍ତୁ ବହୁତ ଦିନ। ଗୋଲାପ ଆଣିଥିଲି ତିନି ଚାରିଟା ଭେରାଇଟିର ଗୋଲାପ। ଏ ଗୋଟେ ଗୋଲାପ, ଏଇଟା ଗୋଟେ, ଏଇଟା ୟେଲୋ ବାଲା, ଏଇଟା ଗୋଟେ ଅଛି। କିନ୍ତୁ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଏ ଫୁଲଟା ଫୁଟୁଛି, ମିନିମମ୍ ଗୋଟେ ସପ୍ତାହ ପାଖାପାଖି ଏ ଫୁଲ ଏମିତି ରହୁଛି, ପୁରା ଫ୍ରେଶ୍ ରହୁଛି। ଆଉ ବାକି ଏଇଟା ମୋର ଗୋଟେ ଛୋଟ ଗାର୍ଡ଼େନଟା। ଏଇଟା ଆକ୍ଚୁଆଲି ମା କରିଛି ଏଇଟା, ଏଇ ଗାର୍ଡ଼େନଟା। ଏଇଟା ଏ ପୁରା ଗାର୍ଡ଼େନଟା ମା ହିଁ ତାକୁ କରିଛି, ମା ଆଉ ମୋ ସ୍ତ୍ରୀ ଦୁଇ ଜଣ ମିଶିକି ଆକୁ କରିଛନ୍ତି। Okay, bye bye, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାକି କମେଣ୍ଟରେ ଜଣାନ୍ତୁ କାହାର ଆଜି କ'ଣ କ'ଣ ସବୁ ବଢ଼ା ହେଉଛି, କ'ଣ ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। Bye bye.